ନମସ୍କାର ବନ୍ଧୁମାନେ, ଆପଣ କୁକୁଡ଼ା ପାଳନ କରିଛନ୍ତି କି କିମ୍ବା ଆରମ୍ଭ କରିବାକୁ ଭାବୁଛନ୍ତି? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଅଧିକାଂଶ ଚାଷୀ କୁକୁଡ଼ାର ଫିଡ୍ ଉପରେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଜାଣିନଥାନ୍ତି କିଛି ଛୋଟ ଭୁଲ ପାଇଁ ସେହି ଫିଡ୍ ହିଁ କ୍ଷତିର କାରଣ ହୋଇଯାଏ। ଆଜି ମୁଁ ଫିଡ୍ ଦେବା ବେଳେ ହେଉଥିବା 10ଟି ସାଧାରଣ ଭୁଲ ବିଷୟରେ କହିବି। ଏ ଭୁଲ ଗୁଡ଼ିକ ଏଡ଼ାଇ ପାରିଲେ ଫିଡ୍ କନଭର୍ସେସନ୍ ଭଲ ହୁଏ, ଓଜନ ଭଲ ବଢ଼ିଥାଏ ଏବଂ କ୍ଷତି ମଧ୍ୟ କମିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମତଃ, ବୟସ ଅନୁସାରେ ଠିକ୍ ଫିଡ୍ ନ ଦେବା। ସବୁ ବୟସର କୁକୁଡ଼ାକୁ ଏକ ଫିଡ୍ ଦେବା ଠିକ୍ ନୁହେଁ। ଷ୍ଟାର୍ଟର ଫିଡ୍, ଗ୍ରୋ ଫିଡ୍ ଏବଂ ଫିନିଶର ଫିଡ୍ ପ୍ରତ୍ୟେକ ଫିଡ୍ର ପୋଷକ ତତ୍ତ୍ୱ ଭିନ୍ନ ଥାଏ। ତେଣୁ ଭୁଲ ଫିଡ୍ ଦେଲେ ବୃଦ୍ଧି ଧୀରେ ହୁଏ ଏବଂ ଫିଡ୍ ଅପଚୟ ହୁଏ। ଦ୍ୱିତୀୟରେ, ହଠାତ୍ ଫିଡ୍ ବଦଳାଇ ଦେବା। ଅନେକ ଲୋକ ଗୋଟିଏ ଫିଡ୍ରୁ ଅନ୍ୟ ଫିଡ୍କୁ ଏକ ଦିନରେ ବଦଳାଇ ଦିଅନ୍ତି। ଏହାଦ୍ୱାରା କୁକୁଡ଼ାର ପାଚନ ସମସ୍ୟା ହୋଇପାରେ। ସଠିକ୍ ଉପାୟ ହେଉଛି 2ରୁ 5 ଦିନ ଧୀରେ ଧୀରେ ପୁରୁଣା ଓ ନୂଆ ଫିଡ୍ ମିଶାଇ ବଦଳାଇବା। ତୃତୀୟରେ, ଫିଡ୍ ସବୁବେଳେ ଫିଡରରେ ଭରି ରଖିବା। କେହି କେହି ଫିଡରକୁ ସମ୍ପୂର୍ଣ୍ଣ ଭରି ରଖନ୍ତି। ଏଥିରେ ଫିଡ୍ ନଷ୍ଟ ହୁଏ, କୁକୁଡ଼ା ପାଦରେ ଖୋଳିଦିଏ, ମାଟିରେ ପଡ଼େ ଓ ଅପଚୟ ବଢ଼େ। ଚତୁର୍ଥରେ, ପୁରୁଣା କିମ୍ବା ଫଙ୍ଗସ୍ ଧରିଥିବା ଫିଡ୍ ବ୍ୟବହାର କରିବା। ଆର୍ଦ୍ରତା ଲାଗିଲେ ଫିଡ୍ ଖରାପ ହୋଇଯାଏ। ଏପରି ଫିଡ୍ ଖାଇଲେ ରୋଗ ହୋଇପାରେ ଏବଂ ମୃତ୍ୟୁର ଆଶଙ୍କା ମଧ୍ୟ ବଢ଼ିଯାଏ। ଫିଡ୍ ସବୁବେଳେ ଶୁଖିଲା ସ୍ଥାନରେ ରଖନ୍ତୁ। ପଞ୍ଚମରେ, ପରିଷ୍କାର ପାଣି ନ ଦେବା। ଫିଡ୍ ଯେତେ ଜରୁରୀ, ପାଣି ମଧ୍ୟ ସେତେ ଜରୁରୀ। ଅପରିଷ୍କାର ପାଣି ଦେଲେ କୁକୁଡ଼ା କମ୍ ଫିଡ୍ ଖାଏ, ଫଳରେ ବୃଦ୍ଧି କମିଯାଏ। ଷଷ୍ଠରେ ହେଉଛି ଅଧିକ ଫିଡ୍ ଦେବା। ଅଧିକ ଫିଡ୍ ଦେଲେ ଅଧିକ ଓଜନ ବଢ଼ିବ ବୋଲି ଅନେକ ଲୋକଙ୍କ ଧାରଣା ରହିଥାଏ, କିନ୍ତୁ ବାସ୍ତବରେ ଫିଡ୍ ନଷ୍ଟ ହୁଏ। ଫିଡ୍ କନଭର୍ସନ୍ ରେସିଓ ମଧ୍ୟ ଖରାପ ହୁଏ। ସପ୍ତମରେ, ଫିଡରର ଉଚ୍ଚତା ଠିକ୍ ନ ରଖିବା। ଫିଡର ବହୁତ ତଳେ ଥିଲେ ଫିଡ୍ ଛିଟିଯାଏ। ବହୁତ ଉପରେ ଥିଲେ କୁକୁଡ଼ା ଭଲ ଭାବରେ ଖାଇପାରେ ନାହିଁ। ଫିଡରକୁ କୁକୁଡ଼ାର ପିଠି ସମାନ ଉଚ୍ଚତାରେ ରଖନ୍ତୁ। ଅଷ୍ଟମରେ, ଫିଡ୍ ସହ ଅନାବଶ୍ୟକ ଔଷଧ ମିଶାଇବା। ଡକ୍ଟରଙ୍କ ପରାମର୍ଶ ବିନା ବିଭିନ୍ନ ଔଷଧ କିମ୍ବା ସପ୍ଲିମେଣ୍ଟ ମିଶାଇବା ଠିକ୍ ନୁହେଁ। ଏଥିରୁ ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ। ନବମରେ, ଫିଡ୍ ସଠିକ୍ ଭାବେ ସଂରକ୍ଷଣ ନ କରିବା। ଫିଡ୍ ବସ୍ତାକୁ ସିଧା ମାଟି ଉପରେ ରଖନ୍ତୁ ନାହିଁ, କାଠର ପ୍ଲେଟ୍ ଉପରେ ରଖନ୍ତୁ। ପୋକ ଓ ଆର୍ଦ୍ରତାରୁ ଫିଡ୍କୁ ସୁରକ୍ଷିତ ରଖନ୍ତୁ। ଦଶମରେ, ଫିଡ୍ ଇନଟେକ୍ ଉପରେ ନଜର ନ ରଖିବା। ପ୍ରତିଦିନ କେତେ ଫିଡ୍ ଖାଉଛି ତାହାର ରେକର୍ଡ ରଖନ୍ତୁ। ହଠାତ୍ ଫିଡ୍ ଇନଟେକ୍ କମିଗଲେ ଏହା ରୋଗ କିମ୍ବା ଅନ୍ୟ ସମସ୍ୟାର ସଂକେତ ହୋଇପାରେ। ବନ୍ଧୁମାନେ, କୁକୁଡ଼ା ପାଳନରେ ଫିଡ୍ ଖର୍ଚ୍ଚ ସବୁଠାରୁ ଅଧିକ ଜରୁରୀ। ତେଣୁ ଫିଡ୍କୁ ସଠିକ୍ ଭାବରେ ବ୍ୟବହାର କଲେ ହିଁ ଭଲ ଲାଭ ମିଳିବ। ଆଜି ଆମେ ଜାଣିଲୁ ବୟସ ଅନୁସାରେ ଫିଡ୍, ଧୀରେ ଧୀରେ ଫିଡ୍ ପରିବର୍ତ୍ତନ, ଫିଡ୍ର ଅପଚୟ କମାଇବା, ପରିଷ୍କାର ପାଣି, ଠିକ୍ ସଂରକ୍ଷଣ ଆଉ ଫିଡ୍ ଇନଟେକ୍ ରେକର୍ଡ ବିଷୟରେ। ଏହି ଛୋଟ ଛୋଟ କଥା ମାନିଲେ ଆପଣଙ୍କ କ୍ଷତି କମିବ ଏବଂ ଲାଭ ବଢ଼ିବ। ଯଦି ଏହି ଭିଡ଼ିଓଟି ଉପକାରୀ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫିଡ୍ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।